ନମସ୍କାର ବନ୍ଧୁ, ମୁଁ ଚନ୍ଦନ ବିଶ୍ୱାଳ। ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଗଳ୍ପ ନେଇକି ଆସିଛି, ଯେଉଁ ଗଳ୍ପ ମାଧ୍ୟମରେ ଆପଣମାନେ ଜାଣିବା ପାଇଁ ପାଇବେ ମା କାଳୀଙ୍କର ପୂଜା ଏବଂ ଦୀପାବଳି କ'ଣ ପାଇଁ ପାଳନ କରାଯାଏ। ରକ୍ତବୀଜ ପୌରାଣିକ ଯୁଗର ଏମିତି ଏକ ଅସୁର, ଯାହାଙ୍କ ପାଖରେ ବ୍ରହ୍ମାଙ୍କର ଏକ ଅଦ୍ଭୁତ ବରଦାନ ଥିଲା। ବରଦାନ ଏହା ଥିଲା କି ଯଦି ତାଙ୍କ ଶରୀରର ଏକ ବୁନ୍ଦା ରକ୍ତ ବି ଭୂମିରେ ପଡ଼େ, ସେଥିରୁ ଆଉ ଗୋଟେ ରକ୍ତବୀଜ ଜନ୍ମ ନେବ, ଯେଉଁଥିପାଇଁ କି ରକ୍ତବୀଜ ଯୁଦ୍ଧରେ ଯେମିତିକି ଅଜେୟ ହୋଇଯାଇଥିଲା। ଏହାପରେ ସେ ସ୍ୱର୍ଗରେ ଦେବତାମାନଙ୍କ ଉପରେ ଆକ୍ରମଣ କଲା ଏବଂ ଦେବୀମାନଙ୍କୁ ଖରାପ ବ୍ୟବହାର କଲା। ଏଥିପାଇଁ ସବୁ ଦେବୀ ଦେବତା ନିଜର ବାସସ୍ଥାନ ଛାଡ଼ି କୈଳାସକୁ ଚାଲିଗଲେ ଏବଂ ମାତା ପାର୍ବତୀଙ୍କୁ ସବୁ କଥା କହିଲେ। ରକ୍ତବୀଜ ମଧ୍ୟ ସେଠାରେ ପହଞ୍ଚିଗଲା ଏବଂ ଦେବୀ ପାର୍ବତୀଙ୍କୁ ଦେଖି ସେ ମୁଗ୍ଧ ହୋଇଗଲା। ଦେବୀ ପାର୍ବତୀ ରକ୍ତବୀଜକୁ ଫେରିଯିବା ପାଇଁ କହିଲେ। ରକ୍ତବୀଜ କିନ୍ତୁ ମାତାଙ୍କ କଥାକୁ ନ ଶୁଣି ଆଗକୁ ବଢ଼ିଲା। ଏହା ଦେଖି ପାର୍ବତୀ ରାଗିଗଲେ ଏବଂ ପାଖରେ ଥିବା ତ୍ରିଶୂଳରେ ରକ୍ତବୀଜକୁ ପ୍ରହାର କଲେ। ଯେମିତି ପ୍ରହାର କରିଛନ୍ତି, ରକ୍ତବୀଜ ଶରୀରରୁ ରକ୍ତ ଭୂମିରେ ପଡ଼ିଲା ଏବଂ ବ୍ରହ୍ମାଙ୍କ ବରଦାନ ଅନୁସାରେ ପ୍ରତ୍ୟେକଟି ରକ୍ତବିନ୍ଦୁରୁ ଗୋଟେ ଗୋଟେ ରକ୍ତବୀଜ ଅସୁର ଜନ୍ମ ହେଲେ। ଏହା ଦେଖି ଦେବୀ ଅଧିକ ରାଗିଗଲେ ଏବଂ ସବୁ ରକ୍ତବୀଜଙ୍କ ଉପରେ ପ୍ରହାର କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ରକ୍ତବିନ୍ଦୁରୁ ଅଧିକରୁ ଅଧିକ ରକ୍ତବୀଜ ଜନ୍ମ ହେଲେ। ଏହାପରେ ଦେବୀ ପାର୍ବତୀ ବହୁତ ଜୋର ରାଗିଗଲେ, ଯାହାଫଳରେ ତାଙ୍କ ଶରୀର କଳା ପଡ଼ିଗଲା, ତାଙ୍କ ଆଖି ଲାଲ ହୋଇଗଲା। ଦେଖୁ ଦେଖୁ କିଛି ସମୟ ଭିତରେ ଦେବୀ ଏକ ଭୟାନକ ରୂପ ଧାରଣ କଲେ। ପୁରା ବ୍ରହ୍ମାଣ୍ଡ ଏହି ଭୟାନକ ରୂପ ଦେଖି, ଭୟାନକ ଗର୍ଜନ ଶୁଣି ଥରି ଉଠିଲା। ଏହି ଭୟାନକ ଗର୍ଜନରେ ଦେବୀଙ୍କ ପାଖାପାଖି ଥିବା କିଛି ଅସୁର ଭସ୍ମ ହୋଇଗଲେ। ଏହି ଭୟାନକ ଦେବୀ ବାଘ ଛାଲ ପିନ୍ଧିଥାନ୍ତି, ହାତରେ ଖଣ୍ଡା ଧରିଥାନ୍ତି, ନରମୁଣ୍ଡ ମାଳା ପିନ୍ଧିଥାନ୍ତି ଆଉ ମହାକାଳୀ ରୂପେ ପ୍ରକଟ ହୋଇଗଲେ। ସେତେ ଭୟାନକ ଥିଲେ ଯେ ରକ୍ତବୀଜ ତାଙ୍କୁ ଦେଖି ଦୌଡ଼ିବାକୁ ଲାଗିଲା। ମା କାଳୀ ବହୁତ ଜୋର ଗର୍ଜନ କରି ରକ୍ତବୀଜ ପଛରେ ଗୋଡ଼ାଇବାକୁ ଲାଗିଲେ ଏବଂ ସବୁ ରକ୍ତବୀଜ ରୂପୀ ଅସୁରକୁ ଖଣ୍ଡାରେ ହାଣି ହାଣି ଖଣ୍ଡ ଖଣ୍ଡ କରିଦେଲେ। କିନ୍ତୁ ତାଙ୍କ ରକ୍ତ ବୁନ୍ଦାରୁ ଆହୁରି ବହୁତ ରକ୍ତବୀଜ ଜନ୍ମ ହେଲେ। ଏହା ଦେଖି ମା କାଳୀ ପ୍ରଚଣ୍ଡ ରାଗିଗଲେ। ତାଙ୍କ ଗର୍ଜନ ବ୍ରହ୍ମାଣ୍ଡ ଜଳି ଉଠିଲା। ଏହାପରେ ମା କାଳୀ ରକ୍ତବୀଜର ମୁଣ୍ଡକୁ ଗୋଟେ ହାତରେ ଧରିଲେ ଏବଂ ଆଉ ଗୋଟେ ହାତରେ ରକ୍ତବୀଜର ବେକ କାଟିଦେଲେ ଏବଂ ସଙ୍ଗେ ସଙ୍ଗେ ମୁଣ୍ଡଟିକୁ ଗୋଟେ ପାତ୍ରରେ ରଖିଦେଲେ, ଯେମିତିକି ରକ୍ତବୁନ୍ଦା ଭୂମିରେ ନ ପଡ଼େ। ଏହାପରେ ରକ୍ତବୀଜର ଶରୀରକୁ ଗିଳିଦେଲେ ଆଉ ଗୋଟେ ନିଶ୍ୱାସରେ ସବୁ ଅସୁରଙ୍କୁ ଗିଳିଦେଲେ। ଏହାପରେ ବି ମହାକାଳୀଙ୍କ ଗର୍ଜନରେ ବ୍ରହ୍ମାଣ୍ଡ ଥରି ଉଠୁଥିଲା। ଏହିପରି ଭାବେ ଅସୁରଙ୍କ ନାୟକ ରକ୍ତବୀଜର ବଧ ହୋଇଗଲା। ଲାଗୁଥିଲା ଯେମିତି ମା କାଳୀଙ୍କ ରାଗ ଏତେ ବଢ଼ିଯାଇଥିଲା, ସେ ନିଜେ ବି ନିଜକୁ ଆଉ ରୋକି ପାରୁନଥିଲେ ଆଉ ତାଙ୍କ ତାଣ୍ଡବରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଥରି ଉଠିଲା। ଦେବୀ ଦେବତା ଚିନ୍ତାରେ ପଡ଼ିଲେ ଏବଂ ଏହି କଥା ମହାଦେବଙ୍କୁ ଜଣାଇଲେ। କିନ୍ତୁ ମହାଦେବ ବି ଚିନ୍ତାରେ ପଡ଼ିଲେ, କ'ଣ କରାଯିବ, କିପରି କାଳୀଙ୍କୁ ଶାନ୍ତି କରିହେବ? ଯେମିତି ଲାଗୁଥିଲା ପୁରା ବ୍ରହ୍ମାଣ୍ଡ ଭସ୍ମ ହୋଇଯିବ। ମହାଦେବୀଙ୍କ ପାଖରେ ଦେବୀଙ୍କୁ ଶାନ୍ତ କରିବା ପାଇଁ ଗୋଟେ ଉପାୟ ଥିଲା। ମହାଦେବ କାଳୀ ମାଙ୍କ ସାମ୍ନାରେ ଶବ ପରି ଶୋଇଗଲେ। ମା କାଳୀ ତାଣ୍ଡବ କରି ଆସୁଥିବା ସମୟରେ ତାଙ୍କର ପାଦ ମହାଦେବଙ୍କ ଉପରେ ପଡ଼ିଗଲା। ସେ ଯେତେବେଳେ ଦେଖିଲେ ତଳକୁ, ସେ ସ୍ୱୟଂ ମହାଦେବଙ୍କ ଉପରେ ପାଦ ରଖିଛନ୍ତି। ଏହା ଦେଖି କାଳୀ ମା ଶାନ୍ତ ହେଲେ। ଦୀପାବଳିର ଗୋଟେ ଦିନ ପୂର୍ବରୁ ମା କାଳୀଙ୍କର ପୂଜା ହୋଇଥାଏ। ଯେତେବେଳେ ରାମ ରାବଣର ବଧ କରି ଅଯୋଧ୍ୟା ଫେରିଲେ, ସେତେବେଳେ ଅଯୋଧ୍ୟାର ପ୍ରଜା ବହୁତ ଖୁସି ଥିଲେ। ଯେମିତି ଲାଗୁଥିଲା ରାଜ୍ୟ ଖୁସିରେ ଝୁମି ଉଠୁଛି, ଗଛଲତା ଖୁସିରେ ନାଚି ଉଠୁଛନ୍ତି। ଅଯୋଧ୍ୟାର ପ୍ରଜା ରାମ, ଲକ୍ଷ୍ମଣ, ସୀତା ଫେରିବା ଖୁସିରେ ପ୍ରତ୍ୟେକଟି ମହଲ ଘରେ ଘରେ ଦୀପ ଜାଳି ସ୍ୱାଗତ କରିଥିଲେ ଆଉ ଅଯୋଧ୍ୟା ନଗରୀକୁ ବହୁତ ସୁନ୍ଦରରେ ଦୀପରେ ସଜାଇଥିଲେ। ରାବଣ ଉପରେ ରାମର ବିଜୟ ହୋଇଥିଲା, ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା। ତ ସେଥିପାଇଁ ପ୍ରତିବର୍ଷ ଦିୱାଲି ପାଳନ କରାଯାଏ। ଆଶା କରୁଛି ଏହି ଗଳ୍ପରୁ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଏହି ଗଳ୍ପଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।